ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସିରିଏଲ୍ ଚ୍ୟାନେଲକୁ। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 14 ଅକ୍ଟୋବରର ଏକ ସିନ୍ଦୁରର ଅଧିକାରର ଏକ ଅପଡ଼େଟ୍ ଭିଡ଼ିଓକୁ ନେଇ। ତେବେ ଚାଲନ୍ତୁ, ଆଜି ଆମ ଶୋକୁ ଆରମ୍ଭ କରିବା। ଆଜି କାମ୍ୟା ଉର୍ବିକୁ କହୁଛି, ତୋ ମାଉସୀ ଚାହୁଁନି ଯେ ତୋ ବୋହୂ ରୂପରେ ତୋତେ ଦେଖୁ ବୋଲି। ସେତେବେଳେ ଉର୍ବି ରାଗି ଯାଉଛି। ସେ ପବିତ୍ରା କିଛି କହିବା ପୂର୍ବରୁ ସେ ସେଠୁ ଚାଲି ଯାଉଛି। ସେତେବେଳେ ଆରବର କଲ୍ ଆଉଛି। ସେ ଆରବର କଲ୍କୁ ରିସିଭ୍ କରୁଛି ସମସ୍ତଙ୍କ ଆଗରେ ଆଉ ସେତେବେଳେ କହୁଛି, ହାଏ ଆରବ। ଆରବ କହୁଛି, ହାଏ ଉର୍ବି, ଏତିକି ତମ ମମ୍କୁ ଦିଅ। ତ ମମ୍ଙ୍କ ସହ କଥା ହେଲା ବେଳେ ସେ ଲାଉଡ଼ ସ୍ପିକର ଦେଉଛି, ତାଫଳରେ ସମସ୍ତେ ଶୁଣିପାରୁଛନ୍ତି। ସେ କହୁଛି, ଆଣ୍ଟି, ମୁଁ ଆପଣଙ୍କ ସହ କିଛି ଜରୁରୀ କଥା ଥିଲା ଆମ ମ୍ୟାରେଜ୍ ବିଷୟରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ କହିବା ଆରବ? ଆଉ କହୁଛି, ମୁଁ ମୋ ମାଆଙ୍କ ସହ କଥା ହେଇଯାଇଛି, ଆମେ ଏଇ ମାସରେ ଆଜି ମୋର ଆଉ ଉର୍ବିର ବାହାଘର ସାରିଦେବା। ତ ସେ ଉର୍ବି ଓ କାମ୍ୟା ବହୁତ ଖୁସି ହେଇଯାଉଛନ୍ତି ଆଉ ପବିତ୍ରା ଆଉ ଇତିକୁ ବହୁତ ଖରାପ ଲାଗୁଛି। ସେତେବେଳେ ଇତିକୁ ରଞ୍ଜନ ଦାସ ଡାକିଛି। ସେତେବେଳେ ରଞ୍ଜନ ଦାସ ପାଖକୁ ଯାଉଛି, କହୁଛି, "May I come in, sir?" ସେତେବେଳେ ଇଏ କହୁ ସେତେବେଳେ ରଞ୍ଜନ ଦାସ କହୁଛନ୍ତି, "Come in." ଆଉ ସେତେବେଳେ ରଞ୍ଜନ ଦାସ ଯାଉଛନ୍ତି, ଇତି ଯେହେତୁ ଯାଇଛି, ରଞ୍ଜନ ଦାସ କହୁଛି, ଆପଣ ସାର୍ ମୋତେ ଡାକିଥିଲେ, କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା? ତ ସେତେବେଳେ ରଞ୍ଜନ ଦାସ କହୁଛନ୍ତି, ଇତିଶ୍ରୀ, ତମେ ମୋ ପୁଅକୁ ଧୋକା ଦେଲ। ମୁଁ ତମ ବିଷୟରେ ସବୁ ଜାଣିସାରିଛି। ତମେ ମୋ ପୁଅ ସହ ଏମିତି କାହିଁକି କଲ? ତମେ ହେଉଛ ଜଣେ ଧୋକେବାଜ। ତମେ ଭରସା ଯୋଗ୍ୟ ନୁହଁ। ଦାମିନୀ ଠିକ୍ କହୁଥିଲା। ଆଉ ଦାମିନୀର କଥା ଯଦି ଆରବ ଚାଲିଥାନ୍ତା, ତ ଆରବ ଆଜି ଏତେ ମୁସିବତରେ ପଡ଼ିନଥାନ୍ତା। ତମ ଉପରେ ଭରସା କରିପାରୁନଥିଲା। ମୋତେ ତମେ ଆନ୍ସର୍ ଦିଅ, ତମେ କାହିଁକି ଆରବକୁ ଛାଡ଼ିଲ? କୁହ, ମୋତେ ଉତ୍ତର ଦିଅ। ଏତେବେଳେ ଆରବ ଆସି ଦେଖିଲା ଯେମିତି ରଞ୍ଜନ ଦାସ ଏତେ ଏତେ ପାଟି କରୁଛନ୍ତି। ସେ ଗଲା, ଭିତରକୁ ଗଲା, କହିଲା, ବାପା, ତମେ କିଛି କୁହନି ତାଙ୍କୁ, ସବୁ ଭୁଲ ମୋର କହିଲେ। ରଞ୍ଜନ ଦାସ ରାଗିକି ସେଠୁ ପଳେଇ ଆସିଲା। ସେତେବେଳେ ଏତେ ଜୋରସେ କାନ୍ଦିଲା, ଆରବ ସହିପାରିଲାନି। ସେ କିଛି କହି ବି ପାରୁନଥିଲା, କାରଣ ତ ସେ ଇତିକୁ ଘୃଣା କରୁଥିଲା ନା, କିନ୍ତୁ ସେ ତ ଘୃଣା ବି କରି ବି ପାରୁନଥିଲା। ତ ସେତେବେଳେ କହୁଛି, ତମେ ଆଚ୍ଛା, ତମେ କାନ୍ଦ ବନ୍ଦ କର। ଆଉ ସେତେବେଳେ କହୁଛି, ଇତି କହୁଛି, ତମ ମା ମୋତେ ପାଟି କଲେ, ବାପା ମଧ୍ୟ ପାଟି କଲେ। ତ ସେତେବେଳେ ଆରବ କହୁଛି, ତମେ ଭୁଲ କରିବ ଆଉ ତମ ଦୋଷ କ'ଣ ମୁଁ ମୁଣ୍ଡେଇବି? ତ ସେତେବେଳେ ଇତି କହୁଛି, ତମ ମା ମୋ ମାଆକୁ ଧୋକା, ତମେ ତମ ମା ମା ଆଉ ମୋ ମା କ'ଣ ମୋ ମା ନୁହଁ? ଆଉ ତମ ମା ମୋ ମାଆଙ୍କୁ ଧକ୍କା ଦେଲେ ଆଉ ମୋ ମାଆଙ୍କୁ ବାପାହୀନ ବୋଲି କହିଲେ ଆଉ ମୋତେ ବାପାହୀନ ବୋଲି କହିଲେ, ମୋ ମାଆଙ୍କୁ ସ୍ୱାମୀହୀନ ବୋଲି କହିଲେ, ଆଉ ମୋତେ କ'ଣ ଖରାପ ଲାଗିବନି? କହି ବହୁତ କାନ୍ଦିଲା। ସେତେବେଳେ କହିଲେ, ମୋ ମା ଏମିତି କହିଛନ୍ତି, ତ ମୁଁ ଆଜି ମୋ ମାଆଙ୍କୁ ମନା କରିଦେବି ଏମିତି କହିବେନି ବୋଲି। ସେତେବେଳେ ଇତି ଆରବ ଇତିକୁ କୁଣ୍ଢେଇ ପକାଇଲା ବେଳକୁ ଆରବ ଛିଞ୍ଚ ଇତି ଛିଞ୍ଚୁଡ଼ି ପଳାଉଥିଲା। ଲାଇନ୍ଟା ହଠାତ୍ କି କଟିଗଲା। ତ ଯେମିତି ହଠାତ୍ କି କଟିଗଲା, ଇତି ସାଙ୍ଗେ ସାଙ୍ଗେ ଯାଇ ଆରବକୁ ଧରି ପକାଇଲା। ଆରବକୁ ଯେମିତି ଧରି ପକାଇଲା, ଆରବ ତାକୁ ଧରିଲା ବେଳକୁ ଆରବ ମାନିଲାନି, ସେ ହାତ ଛାଡ଼ିଦେଲା। ସେତେବେଳେ ଇତି ରାଗିକି ସେଠୁ ପଳେଇଲା। ସେତେବେଳେ ଦାମିନୀ ଆଉ ତା'ର ବଡ଼ ଝିଅ ମିଶି କଥା ହେଉଥିଲେ। ତ ତା ବଡ଼ ଝିଅ କହିଲା ଦାମିନୀର, ଆଜି କ'ଣ ଇତିଶ୍ରୀର ମା ଆସିଥିଲା ଆରବ ସହ କଥା ହେବା ପାଇଁ? ତ ଦାମିନୀ କହିଲା, ହଁ, ଆଜି ଆସିଥିଲା, କିନ୍ତୁ ଆରବ ବୁଝିଯାଇଛି ତା ପାଇଁ ଇତି ନୁହଁ, ଉର୍ଭି ହିଁ ପରଫେକ୍ଟ ଗାର୍ଲ। ତ ସେତେବେଳେ ଦାମିନୀର ଝିଅ କହୁଛି ଯେ ଇତି ବହୁତ ଚାଲାକ ଝିଅ ଆଉ ତମେ ତାକୁ ବିଶ୍ୱାସ କରିବା କଥା ନୁହେଁ। ତମେ ଟିକେ ଆରବକୁ ସତର୍କ ହୋଇ ରଖୁଥିବ, ନହେଲେ ସେ ଆରବକୁ ପୁଣି ଫସେଇ ଦେବ ଆଉ ଉର୍ବିକୁ ସେ ବାହା ହେବା ପାଇଁ ମନା କରିଦେବ। ତ ଏତିକିବେଳେ ଆମ ଏପିସୋଡ଼ଟି ଶେଷ ହୋଇଯାଇଛି। ତ ଆଗକୁ ସିନ୍ଦୁର ଅଧିକାର କେଉଁ ମୋଡ଼ ନେଇ ଆସିବ, ଆମେ ଜାଣିନୁ। ଯଦି ଆପଣ କିଛି ଜାଣିଛନ୍ତି, ତ ଆମ ଭିଡ଼ିଓଟିକୁ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।